কাঠজোড়ি ষ্টেচন ৰু ভদ্ৰক পুৰা সো জনিটা দেখ এইটি আছো ମୁଁ ଯେଉଁ ପିଲା କେବେ ଟିକେଟ୍ କାଟେନି ଖାଲି ବହୁତ ଦିନ ହେଲାଣି ମିନିମମ୍ ଦୁଇ ଅଢ଼େଇ ବର୍ଷ ହେଲାଣି ଯାଇନାହିଁ ସନ୍ଧ୍ୟାବେଳେ କେବେ ଟିଟି ପିଟି ଉଠୁଥିବେ ଯଦି ଟିକେଟ୍ ନଥିବ ଧରିନେବେ 200-250 ଚନ୍ଦିଆଇ ଦେବେ କାହିଁକି 60 ନେଇ ଟିକେଟ୍ ନ କରିଦେବେ ବରଂ ଡବଲ୍ ହେଉ ଟିକେଟ୍ 30-30-60 ଆଉ ଟ୍ରେନ୍ରେ ଯିବା ମଜା ଅଲଗା ସେଥିପାଇଁ ମୁଁ ସବୁବେଳେ ଚୁଜ୍ କରେ ଟ୍ରେନ୍ରେ ଯିବା ପାଇଁ ଓକେ କେହି ନାହାନ୍ତି ଏଇଟା ଗୋଟେ ଛୋଟିଆ ଷ୍ଟେସନ୍ଟେ କାଠଯୋଡ଼ି କଟକ ଲିଙ୍କ୍ ରୋଡ଼୍ ପାଖରେ ମିଳିବ ଏଇଟା କିନ୍ତୁ ବଢ଼ିଆ ଯିବା ଆସିବା ପାଇଁ ପୁରା ପରଫେକ୍ଟ ଜାଗା ଡାଇରେ ଗୋଟେ ଭଦ୍ରକୁ ଟିକେଟ୍ କାଟିଦେଇଛି କିଛି ପ୍ରୋବ୍ଲେମ୍ ନାହିଁ ଆସୁ ଟ୍ରେନ୍ ଆଉ ଟ୍ରେନ୍ ଆସିଗଲା ଏବେ ଆମେ ଟ୍ରେନ୍ରେ ମୁଁ ବସିବି ଚାର୍ଜ ବି ଟିକେ କରିବି ମୋବାଇଲ ଚାର୍ଜ ନାହିଁ ଟୋଟାଲ ମୋବାଇଲରେ ଟ୍ରେନ୍ ରହିବ ମୁଁ ବସିବି ଫାଇନାଲ ଟିକେଟ୍ ତ କାଟିଦେଇଛି ଏଇଠି ସବୁ ଲୋକ ବି ଅଧା ଲୋକ ଓହ୍ଲେଇଯିବେ ଏଠିକି ବସିଛନ୍ତି ବୋଧେ ଏଠି ଚାର୍ଜର କଣ କ'ଣ ସାଙ୍ଗ କେତେ Oh, no.
ଆକ୍ଚୁଆଲି ମୋ ମୋବାଇଲରେ ଚାର୍ଜ ନଥିଲା, ଯାହା ହଉ ଆସିକି ଚାର୍ଜ ପଏଣ୍ଟ ମାନେ ଏଟ୍ରେ ଆଣିଲୁ, ସେଟ୍ରେ ଆଣି କେବଳ ଖୋଜୁଛନ୍ତି ଚାର୍ଜ ପଏଣ୍ଟ ଗୋଟେ ଜାଗା, ଯାହାକି ଶେଷରେ ଚାର୍ଜ ପଏଣ୍ଟ ଗୋଟେ ମିଳୁଛି। ଏ ତ ପାଖାପାଖି ମିନିମମ୍ ଯାଜପୁର ପାଖାପାଖି ହେଇଗଲା, ଭିତରୁ ପୁରା ଟ୍ରେନ୍ ଫାଙ୍କା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଟକ ଏବେ ଛାଡ଼ିଲା, ଲୋକ ପୁରା କାଫି ଟିକେ ମଜା ମଜିରେ ମୁଁ ବସିଛି ନା, ସେଥିପାଇଁ ଲୋକ ଟିକେ ମାଉସୀ ଦିଅ ବର୍ଣ୍ଣବ ନେଉନାହାନ୍ତି ମାଉସୀ। ବାଦାମ ଦିଅ କେତେ 10 ଟଙ୍କା କେତେ ଭଜା ବାଦାମ କଚା ବାଦାମ ବସିବି ଆସିନେ ଯାଜପୁର ପଳେଇଲେ ସବୁ ଦଉନ ମୁଁ ଖାଇବି ବାବୁ ଗାଁ ଲୋକ ହେଇଟି ବନେଇ ଦିଅ। ହଁ ସେଇଠି ଆଗକୁ ଯାଅ, 10 ଟଙ୍କା ଦେବ ଗୋଟେ 20 ଟଙ୍କା 10 ଟଙ୍କା ଦଉନ, ଏତେ ସନ୍ଧ୍ୟାବେଳେ ଖାଇବ କିଏ ଆଉ ପଳ। ଚାଲ ଚାଲ ପଳେଇ ଦେଇ ଦେଖ, ଦେଖିକି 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 ଚାଲ। ଏବେ ମୋ ଷ୍ଟେସନ ଆସିଗଲା ପାଖାପାଖି, ମାନେ ଆଉ 2ଟା ଷ୍ଟେସନ ପରେ ଭଦ୍ରକ ଷ୍ଟେସନ ପଡ଼ିବ, ମୁଁ ପ୍ରାୟ ସେଉଠୁ ଓହ୍ଲେଇଛୁ। ଦେଖାଯାଉ, ମାନେ ଆଜି ବହୁତ ମାନେ ବଡ଼ ବଡ଼ ଟ୍ରେନ୍କୁ ସାଇଡ୍ ଦେଇକି ପୁରା 10:00 ହେଇଗଲା ଭଦ୍ରକ ଷ୍ଟେସନ ପାଖକୁ ଗାଡ଼ି ଆସି।
सो जाबियो उल्लीपल्ली स्टेशन लु जाकि भद्रक आसी पहुँचली माने माने डीएम रासने गोटे ये गोटे प्रॉब्लम हुए तो मुंड खराब हो गाड़ी रोई रोई जब 9 टाइम दे दिव गाड़ी आसी 10 बेले पहुँच कहना जनापुर पाखर थर रहा गोटे ट्रेन को छाड़ला पुणी तापर हरिदासपुर थर रहा एमती पूरा 10 बाजिगला पूरा टाइम कि शेष आसी पहुँचली भद्रक स्टेशन मिनिमम 3 घंटा जो जणी गली मैंने मिनिमम 4 घंटा लगे।